ସବୁକୁ ତୁ ଫୋପାଡ଼ି ଦେବେ ସେଇଦିନ ସେଇଦିନ ତୋ ପିତା ଆସିଲା ରକ୍ଷା ପାଇଗଲେ ରକ୍ଷା ଆଜି ମୁଁ ତୋତେ ମାରୁ ମାରୁ ମୁହ ସମ୍ଭାଳି କଥାବାର୍ତ୍ତା କଣ ସତ କଥା କହେ ସହିତ ନୀତି ଚୋର ପ୍ରୀତି କରିଛୁ ତୋ ମୁହଁ ଚାହିଁବା ତୁ ମତେ ଘୃଣା ଲାଗୁଛି ଘୃଣା କେଉଁ ପରପୁରୁଷ ନୀତି ଚୋର କଣ ଦେଖୁଛି ମୁଁ କଣ ଭୁଲ କଲା ତା ଉପରେ ହାତ ଉଠଉଛ କାନ୍ଦିଲେ ହେବ କହିଲେ ହେବ ଆପଣ ଶୁଣିଲେ ସ୍ୱାମୀ ଆପଣଙ୍କ ପାଦ ତଳର ମାଟି ଖସିଯିବ ସ୍ୱାମୀ ତମେ କଣ କହୁଛ ପାଦ ତଳର ମାଟି ଖସିଯିବ ହଁ ସ୍ୱାମୀ ମୋ ଝିଅ କଣ ଭୁଲ କଲା କଣ କହିଲ ହଁ ମତେ କହିବାକୁ ଲାଜ ମାରୁଛି ଲାଜ ମାରୁଛି ମାନେ ହଁ ସ୍ୱାମୀ ତୁମ ଝିଅ କସ୍ତୁରୀକୁ ଦେଖ ତା କାଳରେ ଓଠ ଚିହ୍ନ ଏ କଳଙ୍କିରେ କେଉଁ ପର ପୁରୁଷ ନୀତି ଚୋରା ପ୍ରୀତି କରିଛି ମତେ ତା ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି ଘୃଣା ଏଇ ଦେଖ ଶୁଣ ଚାରି ଚକ୍ଷୁ ମହିଳା ନା ଚାରୁ ବାହି ବେଳେ ଆପଣଙ୍କୁ ବିଶ୍ୱାସ ବି ଲାଗୁନଥିବ ସ୍ୱାମୀ ଭୁଲ କରିନି ବାପା ଆରେ ମା ତୋ ମା ଯାହା କହୁଛି ସତ ନା ମିଛରେ ମା ବାପା ମୁଁ ଗୋଟିଏ ପୁଅକୁ ଭଲ ପାଏ ବାପା
ଗୋଟିଏ ପୁଅକୁ ବେଶୀ ଭଲ ପାଏ ମାନେ ଶୁଣିଲ ତ ତୁମେ କଣ କହୁଛି ରେ ମା? ତୁମର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ? ତୋ ବାପାର କିନ୍ତୁ ମାନ ସମ୍ମାନକୁ ଦେଖିଲୁନି ଯେ ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ? ଦୀପିକା ଆଜି ଦିନଠୁ କୋଉ ପର ପୁରୁଷ ସହିତ ଭେଟ ସାକ୍ଷାତ ନ ହେବା ଠିକ ଅଛି? ଏକଥା ତମକୁ ଲାଗିଲା? ନିର୍ଜନ କୋଠରେ ଭର୍ତ୍ତି ରଖିବି ଭଳି ଦୀପିକା ଭାଇ ମୁଖର ଶୁଣିଛି ସେ କସ୍ତୁରୀ କାହାକୁ ପ୍ରେମ କରୁଛି ପ୍ରେମ ସେନାପତି ଆମ ଘର କଥା କରିଦେବେ ମହାରାଜ କିନ୍ତୁ ଆଜି ଗୋଟାଏ ଘଟଣା ଘଟିଗଲା ବୋଲି ଆପଣଙ୍କ ପାଖକୁ ଛୁଟି ଆସିଛି ମହାରାଜ। କୋଉ ଘଟଣା ଜାଣିଛ ମହାରାଜ? ଜାଣିଛ ମହାରାଜ ଆପଣଙ୍କ ସେଇ ବଡ଼ ପୁଅ ସୁରଥ କାଶୀ କ୍ଷେତ୍ର ଗଳା ସମୟରେ ପରି ଯାଇଛି ମହାରାଜ। ସତରେ ସୁରଥ ଆଉ ନାହିଁ, ସେ ପୁଣି ମରି ଯାଇଛି। ମୁଁ ବିଜ କହିବି କହିବି ଆଉ ଗୋଟାଏ କଥା ଶୁଣିଛି ମହାରାଜ। ଜାଣିଛ ମହାରାଜ ଆପଣଙ୍କ ସେ ଝିଅ କସ୍ତୁରେ ଗୋଟାଏ ପୁଅ ସହିତ ପ୍ରେମ କରି ଆପଣଙ୍କ ପୁଅକୁ ମାରି ଦେଇଛି ମହାରାଜ। ମୋ ପୁଅକୁ ମାରିବ ତୁ ପ୍ରେମ ପାଗଳ ହେଇଯାଇଛ, ପ୍ରେମ ସମ୍ପର୍କରେ ପଡ଼େ ନିଜ ଭାଇକୁ ତୁ ମାରି ଯାଇଛ। ମୁଁ ପିଛ କହୁଛେ ଏ ରାଜ୍ୟର ସଗଣ ସମ୍ପତ୍ତି ପାଇବା ପାଇଁ ତ ଗୋଟାଏ ପୁଅ ସହିତ ସମ୍ପର୍କ କରି ନିଜ ଭାଇକୁ ମାରି ଦେଇକି ଏଇଠି ଆସିକି କାନ୍ଦୁଛ। ସେନାପତି ତୁମେ କଣ ଶୁଣୁଛି? ନାଇଁ ମହାରାଜ ସେ ମିଛ କଥା କହୁଛି। ମିଛ କହେନି, ମୁଁ ତା ମାମୁ ମହାରାଜ ଆଉ ମୁଁ ଏମିତି କରିବି? ନାଇଁ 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 ନାଇଁ, ହେଲେ ମହାରାଜ କାନ୍ଦିଲେ କଣ ହବ? ମହାରାଜ କାନ୍ଦିଲେ କିଛି ହବନି, ଆଗକୁ ବିଚାର କର। ଦେଖ ଆପଣଙ୍କ ବଡ଼ ପୁଅ ସୁରଥ ତ ମାରି ଯାଇଛେ, ହେଲେ ମହାରାଜ ଏ ରାଜ୍ୟର ମଙ୍ଗଳ ପାଇଁ ବିଚାର କରନ୍ତୁ। ମହାରାଜ ଏ ରାଜ୍ୟରେ ଉତ୍ତରାଧିକାରୀ କିଏ ହବ? ଏ ରାଜ୍ୟରେ ଉତ୍ତରାଧିକାରୀ କିଏ ହବ? ହଁ ମହାରାଜ,
ମୁଁ ଥିବା ପର୍ଯ୍ୟନ୍ତ ଏ ରାଜ୍ୟ ସିଂହାସନ ମୋର, ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଚଲାଇବା ଦିନ ଚଲାଇବି, ତାହେଲେ ମୋ ଝିଅ କସ୍ତୁରୀ ସେ ରାଜ୍ୟ ସିଂହାସନରେ ବସିବ। ଦେଖ ମହାରାଜ, ଗୋଟାଏ ସାମାନ୍ୟ ଅବଲା ଲାଟି ଏଇ ରାଜ୍ୟ ସିଂହାସନରେ ରାଜା ହବ ନାଇଁ ମହାରାଜ? ସେ ପୁଣି ନିଜ ଭାଇକୁ ମାରିଦେଇଛି। ଦେଖ ମହାରାଜ, ଏ ରାଜ୍ୟର ମଙ୍ଗଳ ପାଇଁ ମୁଁ ଆପଣଙ୍କୁ ଗୋଟାଏ ଅଭିଯୋଗ କରିବାକୁ ଚାହୁଁଛି ମହାରାଜ। ଜାଣିଛ ମହାରାଜ, ଆପଣଙ୍କୁ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଚତୁର୍ଥ ଅବସ୍ଥା, ଆଉ ଏ ବୃଦ୍ଧା ବୟସରେ ଆପଣ ଜମାରୁ ଶାସନଟା ଆଉ କରିପାରିବେନି। ତେଣୁ ମୁଁ କ'ଣ କହୁଥିଲେ କି ମହାରାଜ, ଆପଣଙ୍କ ମଥାରେ ଶୋଭାବର୍ତ୍ତନ କରୁଥିବା ସେଇ କାଞ୍ଚନ କିରୀଟ ଆଉ ରାଜ ଭିତରେ ଭକ୍ତି ହୋଇ ରହିଥିବା ସମସ୍ତ ଧନ ସମ୍ପତ୍ତି ମୋ ହସ୍ତରେ ସମର୍ପଣ କରି ଅବଶିଷ୍ଟାଙ୍ଗ ସମୟ ତୀର୍ଥଯାତ୍ରା କରନ୍ତୁ। ମୋ କ'ଣ କହୁଛ, ରାଜ୍ୟ ସିଂହାସନ ତମ ହାତରେ କେବେ ଦେବିନି? କାହିଁକି ଦେବନି ମହାରାଜ? ମୋ ପୁରା ଏ ରାଜ୍ୟର ସର୍ବେ ସର୍ବା ସେନାପତି ଦାରୁଣ ଦଣ୍ଡ ପାଳେ। ମୁଁ ତମକୁ କେବେ ବି ଦେବିନି। ଦେବାକୁ ତ ବାଧ୍ୟ ମହାରାଜ, ଭଲରେ କହୁଛି ମହାରାଜ, ସେଇ ରାଜ ମୁକୁଟ ମୋତେ ଦେଇଦିଅ। ରାଜା ଭଲରେ କହୁଛେ, ସେଇ ରାଜ ମୁକୁଟ ଦେଇଦେ। କହିଦେ ଏ ରାଜ୍ୟରେ ରାଜା ହେବା ପାଇଁ କେତେ କେତେ ବଡ଼ କୁଟ ଚକ୍ରାନ୍ତ କରିସାରିଛି ମୁଁ। ଏ ରାଜ୍ୟରେ ରାଜା ହେବା ପାଇଁ ତୋ ଯୁବତୀ ଭଉଣୀକୁ ତୋ ଭଳି ବୃଦ୍ଧ ରାଜା ସହିତ ବିବାହ ଦେଇଛି ମୁଁ। ମୁଁ କଣ ଶୁଣୁଛି? ମୋର ଥିଲା ବାହାଘର ଗୋଟେ ମିଛି ମିଛି କମେ ଏତେ ତଳ ଖସିବ ବୋଲି ଭାବିନଥିଲି ଦୀପିକା। ଆବେ ବିରୋଧ ରାଜା ତୁ ବୁଝିପାରିଲଣି, ସେ ପୁଣି ମୋ ସହିତ ହାତରେ ହାତଟା ମିଶାଇ ଦେଇଛେ। ଏ ରାଜ୍ୟ ସିଂହାସନ ପାଇଁ ମୋ ହିତ ହରେ ପୁଅକୁ ମାରି ଦେଇଛେ। ମୋ ପୁଅକୁ ମାରି ମୋ ପାଖରେ ସେ କହୁଛୁ ସୁରତ ଆଉ ଦୁନିଆରେ ନାହିଁ। ଭଲ କଲୁନି, ବିଶ୍ୱାସ କର ମୋ ଉପରେ ହାତ ଉଠାଇକି ଭଲ କରୁନି। ମୋ ଭିତରେ ଶୋଇଥିବ ସେଇ ସାଇତାନଟା ଜାଗି ଯାଇଛି, ପ୍ରଳୟ ସୃଷ୍ଟି କରାଇଦବ। ବୋଲି କାହିଁକି ନା ତୁ ଗୋଟେ ଏତେ ତଳକୁ ଖସିଯିବୁ। ମୁଁ ତତେ ସେଇଦିନ କ'ଣ କୋଉ ପରିସ୍ଥିତିରେ ଥିଲୁ, ମୁଁ ଆଶ୍ରା ଦେଲି ବୋଲି ତଳକୁ ଗଲୁ। ସତ କଥା, ଆଶ୍ରୟ ଦେଇଥିଲୁ ବୋଲି ତ ଆଜି ମୋ ସ୍ୱପ୍ନଟା ପୂରଣ ହବାକୁ ଯାଉଛେ। ଭଲରେ କହୁଛେ ସେଇ ରାଜ ମୁକୁଟ ଦେଇଦେ। ଦେବୁନି ଦେବିନି ଭଲରେ ଦେଖୁଛୁ କଣ, ରାଜା ଦେହରେ ଯେତେ ବସ୍ତ୍ର ଅଛି ଉଲଗ୍ନ କରିଦେ। ରାଜା ସେଇ ରାଜ ମୁକୁଟ ଦେଇଦେ, ରାଜ ମୁକୁଟ ହଉଛି ମୋର। ନଚେତ କଂସ ପରି ଉଗ୍ର ସେଟାକୁ ଯେମିତି ବନ୍ଦୀ ଗୃହରେ ରଖିଥିଲା ଠିକ ସେମିତି ବନ୍ଦୀ ଗୃହରେ ରଖିବିନି। ଭଲରେ କହୁଛେ ସେଇ ରାଜ ମୁକୁଟ ଦେଇଦେ।
ଆରାମ ଯାଉଛେ ତୁ ସେଇଦିନ ବୋଧେ ମୋ ସହିତ ସମ୍ପର୍କ କରେ ମୋତେ ଅପମାନିତ କରିଦେଲ ତାହାର ଉନ୍ନତି ସହିତ କେମିତି ପରେ ଦେଖିଲେ ଅଭୟ ବିରୋଧ ରାଜା।